ବର୍ଷରେ ଆପଣଙ୍କ ଜୀବନର ଚଲାପଥ ସୁଖ ସମୃଦ୍ଧି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ଏହା ହିଁ ହଳଦୀପଦା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ପ୍ରଧାନଙ୍କ ତରଫରୁ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର, ମୁଁ ହଳଦୀପଦା ପଞ୍ଚାୟତରେ ସରପଞ୍ଚ ଜୟନ୍ତୀ ପ୍ରଧାନ ସଦର ବ୍ଲକରେ December 25 ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆଗକୁ ଆସୁଛି 20 ପୁରୀକି 21 ଆସୁଛି, ସେ 21 ମହାମାରୀ 20 ରହିଯାଇଥିଲା। 21 ପରେ ଆମେ ଭାବୁଛୁ ମହାମାରୀ କିଛି ଚାଲିଯିବେ, ସେଥିପାଇଁ ଘରୁ ବାହାରିଲା ପରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ। ଆଉ ଆମ ପାଇଁ ଲୋକମାନେ ବହୁତ କିଛି ନର୍ସ ଡାକ୍ତର ଭାଇ ଭଉଣୀମାନେ ସରପଞ୍ଚ ୱାର୍ଡ଼ ମେମ୍ବର ମାନେ NM ଦିଦି ଅଙ୍ଗନବାଡ଼ି ଦିଦି ବହୁତ ସହଯୋଗ କରିଛନ୍ତି, ତାଙ୍କ ପାଇଁ ମୋର ଶୁଭେଚ୍ଛା ଓ ନମସ୍କାର।